आसंतु जानिबा मेष राशि व्यक्ति आज दिन टी किपरि बितिबो। मेष राशि व्यक्ति विशेष कर्म क्षेत्र को नहीं दूरयात्रा करिवे। पारिवारिक जीवन में थिबा बाधा विघ्न दूरीभूत हेबो। समस्त प्रकार सफलता आपण आज दिन प्राप्ति करिवे। दिन टे विरक्त मनोभाव होंतु नाही बा चिड़चिड़ा स्वभाव होंतु नाही। काम एंड क्वाइट ही शांत मन रखी स्वभाव को शांत रखी प्रत्येक कार्य करंतु सफलता प्राप्ति करिवे। आपण को पाई शुभ रंग हलदी सुनेली लाल एवं खैर एही रंगर वस्त्र परिधान करंतु। शुभ संख्या हिसाब से 1, 3, 9 एही तीन गोटी संख्या को व्यवहार करंतु। अधिक शुभ फल प्राप्ति करिया पाई आपण जेते घर बाहर को जाउचंती सेतबेले आपण 7 गोटी रक्तबर्णर मंदार फूल आपण माँ दुर्गा को अर्पण करी दूरयात्रा करंतु। देखिबे जहाँ भी बाधा विघ्न रही दूरीभूत हेब। वृष राशि देह मन संपूर्ण रूप से सुस्थ रहिब। पूर्वरु थिबा बाधा विघ्न दूरीभूत हेब। कर्म क्षेत्र में उच्च पदाधिकारी आपण को प्रशंसा करिवे। पूर्वरु किछि अर्थ हानि होइतिले से अर्थ को आपण आज दिन फेरस्त पाइबे। हजि जाइथिबा कोनोसी डॉक्यूमेंट बा कागजपत्र रो संधान मिलिबो बा कोनोसी अलंकार द्रव्य महिला माने एनितन घरे थोई देइथिले पाउ नथिले ताहाकु प्राप्ति करिवे। आपण को पाई दिनटे शुभप्रद थिबारु धळा सबुज एवं पिंक बा गोलापी एही रंगर वस्त्र परिधान करंतु। अधिक शुभ फल पाइबा पाई नंबर 6 को व्यवहार करंतु। एवं आज दिन आपण को पाई टिप्स आपण जेतेले घर बाहर को जाउचंती सेतेले गाय को विशेष कर श्वेत रंगर गाई बा धळा बर्णर गाई को आपण गुड़ एवं रुटी ताकु खाइबा को दे दूर यात्रा करंतु। दिनटी शुभप्रद हेबो। मिथुन राशि देह मन संपूर्ण रूप से सुस्थ रहिबो। व्यवसाय रे व्यवसायी माने उन्नति प्रगति करि परिबे। आज दिन रे निजर भाई बा बंधु आपण को उत्साह प्रदान करिए प्रत्येक कार्य रे आगु बढ़िया पाई। जो माने विद्यार्थी पढ़ापढ़ी रे सफलता प्राप्ति करिबे। सभा समिति आनुष्ठानिक कार्य रे आपण योगदान करी निज को आत्मतृप्ति अनुभव करिबे। आपण को पाई शुभ रंग सबुज नील धौला गोलापी एही रंगर वस्त्र दिनटे परिधान करंतु। किंबा जेकोणसी रंग वस्त्र धारण कले मध्य लाइट कलर को विशेष कर यूज करंतु। शुभ फल प्राप्ति करिबे। आपण को पाई शुभ संख्या नंबर 5 को बहुल भाव रे व्यवहार करंतु। अधिक शुभ फल प्राप्ति करिया पाई आपण भगवान गणेश को दर्शन करंतु। भगवान गणेश को मस्तक रे अष्टदल दुर्वा अर्पण करी दूरयात्रा करंतु। कर्कट राशि व्यक्ति विशेष धार्मिक कार्य रे निजकु नियोजित करिवे। मन मध्यरे धर्मीय भावना जात हेबो। कोनोसी मंदिर बा तीर्थस्थल को यात्रा करिया पई चिंता करिवे। बंधुंक सहित पूर्वान्न समय रे बा अपरान्न समय रे दर्शन करिवे। घरु विशेष करी बापो घरु महिला मानकर पई किछि शुभ संवाद आदि मिलि पारे बा शुभ खबर मिलि पारे। विद्यार्थी मानक पई दिनटी भलो रहिछि। व्यवसायी माने व्यवसायिक सफलता प्राप्ति करिवे। शुभ रंग हिसाब रे धळा आपणकर हलदी एवं गोल्डन कलर बा सुनेली कलर वस्त्र को व्यवहार करंतु। शुभ फल प्राप्ति करिवे। शुभ संख्या 1 और 2 को व्यवहार करंतु। अधिक शुभ फल प्राप्ति करिया पाई आपण घर जेतले दूर को जाउचंती बा बाहर को जाउचंती चढ़ई मानक किछि दाना बा शस्य राशि दे दूर यात्रा करंतु। देखिबे दिनटी शुभप्रद हेबो। सिंह राशि आय अनुपात रे व्यय बढ़िबो। अधिक टिके खर्चांत दिनटी रही पारंती। पारिवारिक जीवन रे स्थिति मजबूत रखिबे। कर्म जीवन आपण पई अनुकूल रहिबो। व्यवसायी माने व्यवसायिक सफलता लाभ करिवे। आज दिन रे पूर्वरु स्वास्थ्यगत समस्या थिले तार समाधान हेबो। कर्मी सहकर्मी को ठारु किछि सहानुभूति प्राप्त करी आनंद लाभ करिवे। आपण पई शुभ रंग लाल हलदी खैर एवं सुनेली एही रंगर वस्त्र दिनटी रे व्यवहार करंतु। अधिक शुभ फल प्राप्ति करिया पाई नंबर 1, 3 और 9 ए तीन गोटी संख्या को बहुल भाव रे व्यवहार करंतु। आज दिन रे दूर यात्रा करिया पूर्वरु आपण भगवान बजरंगबाली को बा हनुमान को दर्शन करी तांको पाखरे किछि लाल फूल अर्पण करी दूर यात्रा करंतु। दिनटी शुभप्रद हेबो। कन्या राशि देह मन संपूर्ण रूप से सुस्थ रहिबो। आयर मार्ग आपण को प्रशस्त रहिबो। कोनोसी दूर संपर्कीय बंधु आपण को साहाज्य सहयोग रे हाथ बढ़ाइबे। दाम्पत्य जीवन में मनोमालिन्यता थिले ता दूरीभूत हेबो। किंतु स्वास्थ्य हेतु को बाधा देखा दे पारे। गाड़ी मोटर रे बा जानवाहन रे किसी छोटमोट दुर्घटना उपजी पारे। जोगी रखी आपण दिनटे चलंतु।
ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ସବୁଜ ନୀଳ ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 6କୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି ଯାତ୍ରା ପୂର୍ବରୁ କୁନି କୁନି ପିଲାମାନଙ୍କୁ ବା ଛୋଟ ପିଲାମାନଙ୍କୁ କିଛି ମିଠା ମିଠେଇ ବା ଚକୋଲେଟ୍ ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶିର ବ୍ୟକ୍ତି ବିଶେଷ ପାରିବାରିକ ଜୀବନରେ ସନ୍ତୋଷ ଆତ୍ମସନ୍ତୋଷ ଲାଭ କରିବେ, ପାରିବାରିକ ସୁଖ ଆପଣଙ୍କୁ ମିଳିବ, କର୍ମକ୍ଷେତ୍ରରେ ଥିବା ବାଧା ବିଘ୍ନ ଦୂରୀଭୂତ ହେବ, ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଲାଭବାନ ହେବ। ଦୂରଯାତ୍ରା କରିବାର ଯୋଗ ରହିଅଛି, ଆଜି ଦିନରେ କୌଣସି ଜମି ଭୂମି ବା କୌଣସି ଦ୍ରବ୍ୟ କ୍ରୟ କରିବା ପାଇଁ ଚିନ୍ତା କରିବେ, ଯାନବାହନ ହେତୁକ ଶୁଭଫଳ ପ୍ରାପ୍ତି କରିବେ, ବିଦ୍ୟାର୍ଥୀ ଉଚ୍ଚ ବିଦ୍ୟା ସାଧନ କ୍ଷେତ୍ରରେ ନିଜକୁ ନିୟୋଜିତ ରଖିବେ ଏବଂ ସଫଳତା ପ୍ରାପ୍ତି କରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲ ରହିଛି, ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ସବୁଜ ନୀଳ ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 5 ଏବଂ ନମ୍ବର 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆଜି ଦିନରେ ଆପଣଙ୍କ ପାଇଁ ଟିପ୍ସ, ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଆପଣ କିଛି ମିଷ୍ଟାନ୍ନ ଦ୍ରବ୍ୟ ବା ମିଠା ଆପଣ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ବିଛାରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ ଥିବା ସ୍ୱାସ୍ଥ୍ୟଗତ ସମସ୍ୟାର ଆଜି ଦିନର ସମାଧାନ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ, ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆଜି ଦିନରେ କର୍ମକ୍ଷେତ୍ରରେ ଆପଣ ନିଜର ସ୍ଥିତିକୁ ମଜବୁତ କରିବେ, ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ଆଜି ଦିନରେ କିଛି ଶୁଭ ଖବର ବା ଶୁଭ ସମ୍ବାଦ ପାଇ ଗୃହିଣୀମାନେ ବା ମହିଳାମାନେ ଆନନ୍ଦ ବ୍ୟକ୍ତ କରିବେ। ଆଜି ଦିନରେ ବିଦ୍ୟାର୍ଥୀମାନେ ମଧ୍ୟ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ଲାଲ ହଳଦୀ ଏବଂ ଗୋଲାପି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 9 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆଜି ଦିନରେ ଆପଣଙ୍କ ପାଇଁ ଟିପ୍ସ, ଆପଣ ତମ୍ବା ଢାଳରେ କିଛି ଗୁଡ଼ ଥୋଇ ବା ଗୁଡ଼ ମିଶ୍ରିତ ଜଳରେ ଆପଣ ଗୁଡ଼ ମିଶ୍ରିତ ଜଳ ତମ୍ବା ଢାଳରେ କରି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳରେ ଆସି ଅର୍ପଣ କରନ୍ତୁ ଏବଂ ଦୂରଯାତ୍ରା କରନ୍ତୁ, ଦେଖିବେ ଦିନଟି ଶୁଭପ୍ରଦ ହେବ। ଧନୁରାଶି, ଆୟର ମାର୍ଗ ଆପଣଙ୍କର ପ୍ରଶସ୍ତ ରହିବ, ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଆୟ ପ୍ରାପ୍ତି କରିବେ ବା ଲାଭ ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ, କର୍ମକ୍ଷେତ୍ରରେ ଥିବା ବାଧା ବିଘ୍ନ ଦୂରୀଭୂତ ହେବ, ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ, ଗୋଟେ ଟିମ୍ ୱାର୍କ କରିବେ ବା ସମସ୍ତଙ୍କୁ ନେଇ ମନ ନେଇ ଆପଣ କାମ କରିବେ ଏବଂ ଏଥିରେ ଆଗକୁ ବଢ଼ିବେ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ, ଗୃହିଣୀମାନେ ବା କର୍ମଜୀବୀ ମହିଳାମାନେ ଆଜି ନିଜର ଦକ୍ଷତାକୁ ପ୍ରତିପାଦିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି, କିଛି ନୂତନ ନିଯୁକ୍ତି ବା ଆପଏଣ୍ଟମେଣ୍ଟ ଲେଟର ଆପଣଙ୍କୁ ମିଳିପାରେ ବା କିଛି ଇଣ୍ଟରଭ୍ୟୁ ଥିଲେ ଏଥିରେ କୃତକାର୍ଯ୍ୟ ହେବେ। ଶୁଭ ରଙ୍ଗ ହଳଦୀ, ହଳଦୀ ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 3 ଏବଂ 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆଜି ଦିନରେ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଶିବଲିଙ୍ଗରେ 7 ହଳଦୀ ଫୁଲ ବିଶେଷ କରି ସ୍ୱର୍ଣ୍ଣ ଚମ୍ପା ବା ହଳଦିଆ ଚମ୍ପା ବା ହଳଦିଆ କନିଅର ଫୁଲ ଲାଗିକରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମକର ରାଶି, କର୍ମଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିଛି, କର୍ମରେ ଥିବା ବାଧା ବିଘ୍ନ ଦୂରୀଭୂତ ହେବ, ନିଜ ମନର କଥା ମନରେ ରଖି ବା ଅନ୍ତର କଥା ଅନ୍ତରରେ ରଖି ଦୁଃଖ ପାଇପାରନ୍ତି। ନିଜ ଅନ୍ତରର କଥା ବନ୍ଧୁବାନ୍ଧବ ବା ଆପଣଙ୍କ ନିଜ ଲୋକଙ୍କୁ ଆପଣ ବା ମିତ୍ରଙ୍କୁ ଆପଣ କୁହନ୍ତୁ, ଦେଖିବା ହାଲକା ହୋଇଯିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ, ସ୍ୱାସ୍ଥ୍ୟଗତ କିଛି ବାଧା ଆସିପାରେ, ଶାରୀରିକ ବାଧା ଥିବାରୁ ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ସବୁଜ ନୀଳ ଗୋଲାପି ଖଇର ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ ନମ୍ବର 8କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ କାଳି ଗାଈର ଯତ୍ନ ନିଅନ୍ତୁ। କାଳି ଗାଈକୁ କିଛି ଘାସ ବା ଘାସ ବଦଳରେ 2-3 ବିଡ଼ା ଶାଗ ବିଡ଼ା ଖାଇବା ପାଇଁ ଦିଅନ୍ତୁ, ଦେଖିବେ ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି, ଘାତ ବାହାର ଥିବାରୁ ଜଗି ରଖି ଚଳନ୍ତୁ, ଜୋରରେ ବା ସ୍ପିଡ଼ିଲି ଗାଡ଼ି ମଟର ଚଲାନ୍ତୁ ନାହିଁ, ତରବର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, କର୍ମ ଚାପ ଯୋଗୁଁ ମନ ମଧ୍ୟ ବ୍ୟସ୍ତ ହୋଇପାରେ, ବିବ୍ରତ ହୋଇପାରେ। ଆଜି ଦିନରେ ଅନ୍ୟକୁ ପ୍ରତିଶ୍ରୁତି ଦେବା ପୂର୍ବରୁ ବା କୌଣସି କମିଟମେଣ୍ଟ କରିବା ପୂର୍ବରୁ ଅନ୍ୟ ସହିତ କିଛି ସାହାଯ୍ୟ ସହଯୋଗ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଗୃହିଣୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମହିଳାମାନଙ୍କର ପେଟଜନିତ ସମସ୍ୟା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ଥ୍ରଟ୍ ଇନ୍ଫେକ୍ସନ୍ ବା ଗଳାଜନିତ ସମସ୍ୟା ଦେଖାଦେଇପାରେ, ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ
ସବୁଜ ଘିଅ କଲର୍ ବା ବଟର୍ କଲର୍ ଏବଂ ଆପଣ ହଳଦୀ ରଙ୍ଗକୁ ମଧ୍ୟ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8, 8 କୁ ଆପଣ ଆଜି ଦିନରେ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ନିକଟରେ 7 ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ମୀନରାଶି, ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ଭଲ ରହିଛି। ମନ ଆପଣଙ୍କର ପ୍ରସନ୍ନ ରହିବ। ସୁସ୍ୱାଦୁ ଭୋଜନ ଦିନଟିରେ ପ୍ରାପ୍ତି କରିବେ। କୌଣସି ପୂର୍ବରୁ କାର୍ଯ୍ୟ ଅଧା ଅଧୁରା ରହିଥିଲେ ତାକୁ ସମ୍ପାଦିତ କରିବେ। କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ବ୍ୟବସାୟୀମାନେ କିଛିଟା ଅର୍ଥହାନି କରିପାରନ୍ତି, ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ପାରିବାରିକ ଜୀବନ ସୁଖମୟ ହେବ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଉତ୍ସାହ ପ୍ରଦାନ କରିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସଫଳତା ଲାଭ କରିବେ। ଦିନ ଭଲ ଯାଉଥିବାରୁ ଆଜି ଦିନରେ ହଳଦୀ ବା ଗୋଲ୍ଡେନ୍ ବା ସୁନେଲି ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଲାଲ ବା ମେରୁନ୍ ରଙ୍ଗକୁ ମଧ୍ୟ ବ୍ୟବହାର କରିପାରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9 ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 21 ଜପ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ଆପଣମାନଙ୍କ ରାଶିର ଆଜିର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ହ୍ୱାଟ୍ସଅପ୍ ଭଏସ୍ SMSରେ ଆମ ପାଖକୁ ଆସିଥିବା ଆପଣଙ୍କର ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ। ସାର୍ ନମସ୍କାର, ମୁଁ ନୟାଗଡ଼ରୁ AR ରୁଦ୍ର କହୁଛି। ମୋ ଡେଟ୍ ଅଫ୍ ବାର୍ଥ 11/3/2004, ପ୍ଲେସ୍ ନୟାଗଡ଼, ଟାଇମ୍ ମର୍ଣ୍ଣିଂ 5:20। ସାର୍ ମୁଁ ଲ ପଢ଼ୁଛି ଏବେ, 2026 ପାଠପଢ଼ା ଶେଷ ହେବ ମୋର, ତାପରେ OJS ଏକ୍ଜାମ୍ ଦେବି। ଫାଷ୍ଟ ଆଟେମ୍ପ୍ଟରେ ପାଇବି କି ନାହିଁ ଟିକେ କୁହନ୍ତୁ। ନିଶ୍ଚୟ ବିଦ୍ୟା ସମ୍ପର୍କିତ ପ୍ରଶ୍ନ ରହିଛି ଯାହାକି ଆମେ ଜାଣିବା। ଏ ଜାତକରୁ ମୁଁ ଦେଖୁଛି ତୁମର ହେଉଛି ସ୍ୱାତି ନକ୍ଷତ୍ର ଏବଂ ରାଶି ହେଉଛି ତୁଳା ରାଶି। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, କୁମ୍ଭ ଲଗ୍ନରେ ଜନ୍ମଗ୍ରହଣ କରିଅଛ। ଜନ୍ମ 12 ହେଉଛି ଗୁରୁବାର, ଗୁରୁବାର ଦିନ ଜନ୍ମଗ୍ରହଣ କରିଛ। ତେବେ କୁମ୍ଭ ଲଗ୍ନ ପାଇଁ ଯଦି ଆମେ ଦେଖିବା ଯେ ଜାତକରେ ସ୍ୱାତି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବାରୁ ଜନ୍ମବେଳକୁ ରାହୁ ମା ଦଶା ଅବଶେଷ ବା ବଳକା ଥିଲେ। ରାହୁ ପରେ ବର୍ତ୍ତମାନ ଜାତକରେ ବୃହସ୍ପତିଙ୍କ ଦଶା, ଇଏ 2021 ସରିଯାଇଛନ୍ତି, ବୃହସ୍ପତି 16 ସରିଯାଇଛନ୍ତି। ତାପରେ ଆପଣଙ୍କର ଶନିଙ୍କର ଦଶା ବର୍ତ୍ତମାନ ଚାଲିଛନ୍ତି। ଶନି ମହାଦଶାରେ ବର୍ତ୍ତମାନ ଶନି ଅନ୍ତର, ଶନିରେ ଶନି 9/9/2024 ପର୍ଯ୍ୟନ୍ତ, 9 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଜାତକରେ ଗତି କରିବେ। ଏହାପରେ ଶନି ମହାଦଶାରେ ବୁଦ୍ଧନ୍ତର ଦଶା 9 ସେପ୍ଟେମ୍ବର 2024 ଠାରୁ ଆଗାମୀ 20 ମଇ 2027 ପର୍ଯ୍ୟନ୍ତ ଗତି କରିବେ। ତେଣୁ ଆଗାମୀ 20/5/2027 ଯେହେତୁ ଶନିରେ ବୁଦ୍ଧ ରହିବେ, ତେଣୁ ବୁଦ୍ଧଙ୍କର ସ୍ଥିତି ଜାତକୁ ଯଦି ବିଚାର କରିବା ତାହେଲେ ବର୍ତ୍ତମାନ ମୁଁ ଦେଖୁଛି ବୁଦ୍ଧ ଆପଣଙ୍କ ଜାତକରେ ରହିଛନ୍ତି, ନୀଚ ହୋଇଛନ୍ତି। ବୁଦ୍ଧ ଟିକେ ଜାତକରେ ନୀଚସ୍ଥ ଅଛନ୍ତି ଏବଂ ବୁଦ୍ଧ ହେଉଛନ୍ତି ପଞ୍ଚମେଷ, ଉଚ୍ଚ ବିଦ୍ୟାର ଅଧିପତି। ବୁଦ୍ଧ ହେଉଛନ୍ତି କୁମ୍ଭ ଲଗ୍ନ ପାଇଁ ଅଷ୍ଟମେଷ ଏବଂ ଯୋଗକାରକ ଗ୍ରହ। ବୁଦ୍ଧ ନୀଚ ହେବା ହେତୁ, ଆଗକୁ ଶନିରେ ବୁଦ୍ଧ ଚାଲିବା ହେତୁ କିଛିଟା ଅନ୍ତରାୟ ବା ସମସ୍ୟା କର୍ମକ୍ଷେତ୍ରକୁ ନେଇ ଦେଖାଦେବ। ତେବେ ଯଦି ଆପଣ ବୁଦ୍ଧଙ୍କ ପାଇଁ ପ୍ରତିକାର କରନ୍ତି, ବୁଦ୍ଧଙ୍କର ରତ୍ନ ହେଉଛି ମରକତ ମଣି, ଯାହାକୁ ଆମେ କହୁ ପାନ୍ନା ବା ଏମରାଲ୍ଡ, ଇଂରାଜୀରେ ଏମରାଲ୍ଡ କୁହାଯାଏ। ଗୋଟେ ଏମରାଲ୍ଡ ଆପଣ ଯଦି 6-7 ମଧ୍ୟରେ ଡାହାଣ ହାତ କାଣି ଆଙ୍ଗୁଠି, ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ପିନ୍ଧିବେ, ଡେଫିନାଇଟ୍ଲି ବୁଦ୍ଧ ଶନିରେ ବୁଦ୍ଧ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଏପରିକି ଯେଉଁ ଲ କରିଛନ୍ତି ସେ ଲ ଲାଇନ୍ରେ ମଧ୍ୟ ଆଗକୁ କ୍ୟାରିୟର୍ ଭଲ ରହିବ। କୌଣସି ଆଡ଼ମିନିଷ୍ଟ୍ରେସନ୍ ସମ୍ପର୍କିତ ଆପଣଙ୍କର କୌଣସି କମ୍ପାନୀ କନ୍ସଲ୍ଟାନ୍ସି ହିସାବରେ, ଆଡ଼ମିନିଷ୍ଟ୍ରେସନ୍ ଲ ହିସାବରେ ଆପଣ ଲ ଜନିତ ବା ଆପଣ ଲ ରିଲେଟେଡ୍ କିଛି ପଦପଦବୀରେ ସୁନିଶ୍ଚିତ ଆପଣ କର୍ମପ୍ରାପ୍ତି କରିବେ। ଏପରିକି ଜାତକରେ ଗୋଟେ ପଜିଟିଭ୍ କଥା ହେଉଛି, ରବି ଲଗ୍ନରେ ଥିବାରୁ, ସରକାରୀ ତନ୍ତ୍ରର ଗ୍ରହ ହୋଇଥିବାରୁ ଏବଂ ମଙ୍ଗଳ ସଗୃହୀ ଥିବାରୁ, ଜାତକରେ ରବି ମଙ୍ଗଳଙ୍କ ମଧ୍ୟରେ ତୃତୀୟ ଏକାଶ ସମ୍ବନ୍ଧ ଥିବାରୁ ସରକାରୀ ସୂତ୍ରରେ କର୍ମଯୋଗ ମଧ୍ୟ ରହିଛି ବା ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ରହିଛି। ତେଣୁ ମନ ଦେଇ ପଢ଼ାପଢ଼ି କରନ୍ତୁ, ଚେଷ୍ଟା କରନ୍ତୁ, ପ୍ରୟାସ ଜାରି ରଖନ୍ତୁ ଏବଂ ଯେଉଁ କଥା କହିଲି ପାନ୍ନା ଆପଣ ସୁନିଶ୍ଚିତ ଡାହାଣ ହାତ କାଣିଆ ଗୋଟେ ଧାରଣ କରନ୍ତୁ। ଶନିଙ୍କର ଦଶା ଚାଲୁଥିବାରୁ ଶନିବାର ଦିନ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶନିବାର ଦିନ ବିକଳାଙ୍ଗ ବ୍ୟକ୍ତି
ଭିକାରୀ ଅସହାୟ ଶାରୀରିକ ରୋଗାଗ୍ରସ୍ତ ବା ଜୀର୍ଣ୍ଣଗ୍ରସ୍ତ ବ୍ୟକ୍ତିଙ୍କୁ ପେଟ ପୁରା ଭୁରି ଭୋଜନ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ହଁ ନିଶ୍ଚୟ ଶନିବାର ଦିନ ଅସ୍ୱସ୍ଥ ବୃକ୍ଷମୂଳରେ କ୍ଷୀରରେ ସାମାନ୍ୟ ଜଳ ମିଶାଇ ବା କ୍ଷୀର ଜଳକୁ ଏକତ୍ର କରି ଅସ୍ୱସ୍ଥ ବୃକ୍ଷମୂଳରେ ଆପଣ ଦାନ କରନ୍ତୁ ବା ଢାଳନ୍ତୁ। ଦେଖିବେ ନିଶ୍ଚୟ ମନରଥ ପୂର୍ଣ୍ଣ ହେବ, ପରିଶ୍ରମର ଫଳ ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଅନୁରୂପ ଭାବରେ କ୍ୟାରିୟରକୁ ନେଇକରି ଫ୍ୟୁଚରକୁ ନେଇକରି କିଛି ଦ୍ୱନ୍ଦ୍ୱ ଥାଏ, କିଛି ସମସ୍ୟା ଥାଏ, ତାର ସମାଧାନ କରିବା ପାଇଁ ଆପଣ ଚାହୁଁଥାନ୍ତି, ତେବେ ଆପଣ ହ୍ୱାଟ୍ସଅପ୍ ଅଡ଼ିଓ ଭଏସ୍ SMSରେ ଆମ ନିକଟକୁ ଆପଣଙ୍କର ଜନ୍ମ ତାରିଖ, ମାସ, ମସିହା, ଜନ୍ମ ସମୟ, ଜନ୍ମ ସ୍ଥାନ ଏବଂ ନିଜର ସମସ୍ୟା ବିଷୟରେ ଆପଣ ଲେଖି ଜଣାନ୍ତୁ। ନିଶ୍ଚୟ ହ୍ୱାଟ୍ସଅପ୍ର ଯେଉଁ ଅଡ଼ିଓ ଭଏସ୍ SMSର ଉତ୍ତର ମୁଁ ନିଶ୍ଚୟ ଆପଣଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦେଇପାରିବି। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେଉ।